हेलो गाइस जय जगन्नाथ वेलकम टू बापुन ब्लॉग आज फास्ट ब्लॉग चलतु आवा समुद्र मु मिलन बीरेश 3 जन जा वर्षार पाग बढ़िया देती उदा होगा ना सब बीरेश अच्छे मो सहित बीरेश अच्छे मिलन भी अच्छे सब आज अच्छा चलतु जा बीरेश तर आज गाड़ी चलाऊे मार्केट वर्षार उदा होगी जा ना ना वर्षा पकड़ टिके नहीं है हल्का मिलन को आज पचर मैंने मझे बस छोट छुआ खसी बज बड़ पछगड़ कंटा लगी नई भाविल चलचे कम बाट रहा बड़ पुल चले कम बाट अच्छे केते बाट मात्र 0.5 किलोमीटर चलतु देखा समुद्र केते बड़ कुंभीर आज बाहर देखा फीता पकई मापे फीता पकई गला सूता खानदान चलो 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 माइक फाइनाली पहुँच गले समुद्र फाइनाली सी बीच रिल्स माछ आसছে पूरा पानी आसला ना पानी आसी माछ गाड़ी ये लाइन लगी देखु फाइनाली यहाँ आम बात्यास्थली बनिया बनिया नाइट रहा रखा गाड़ी भितर पुरेवा समुद्र पहुँच केन लगुच बहुत भल लगुच एटा कौन बहुत दिन पर समुद्र आस भल लगुच अच्छा दुबई पड़े ना से दुबई रिटर्न दुबई समुद्र देखिए बुड़ी जी अच्छा माछ नहीं के आसुन सेपटे बीरेश भाई आम कौन कहे समुद्र आसी समुद्र केते दिन पर आसीचे कुंभीरटा कहीं कुंभीरटा खोजुची ना धरिक हम गाडर पकई नहीं जाम घर को ना ये व्यक्ति आसे ना आकु छाती ताकु ना ना आकु कौन करे आम जब जगह हेनी आकु से कुंभीर पीठ पकईकी मझे बांधवा दी जन ना कि सब ना टेकी नहीं जे घर दी भाई रागी नागी होचनी टेकी के सब कुंडे की सेमी राती लोक आज मान माछ आसूचे लोक माछ नहीं आसुँच माछ आसीगला माछ फाइनाली माछ नहीं जा चलतु अच्छा आसी सारू देखे आपन को फाइनाल देखु शंख शंख फाइनाल देखु एटा कि शंखटा फुंक जाए ना की शंख एटा कोन फुकिया शंख ना पा फुंकने मिलन फुंकने करा एटा बाजीवनी बाजीबो ठीक जगह देखो माछ नहीं के आसीले चलो देखा माछ आसी माछ बहुत मान लोक प्रबल होगले माछ गाड़ी लगी देखु
नौश पर कार अच्छी ये बड़ा बुढ़ा कर दी ये बुढ़ा मो 900 कर 950 लाई ना लो साढ़े 900 नहीं ना नहीं नहीं लुचो 1300 ମାଛ ଏଠି ତାର ଭାଗ ଚାଲିଛି ମାନେ ଡକା ହେଉଛି କେତେ କ'ଣ କେତେ ରେଟ୍ ଆହୁରି ବି ଆସୁଛନ୍ତି ଚାଲନ୍ତୁ ଦେଖିବା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଦେଖିପାରିବେ ଲାଇକ୍ ସେୟାର ଟିକେ କରନ୍ତୁ ଚାଲନ୍ତୁ ଦେଖିବା ଆଉ କେତେ କ'ଣ ମାଛ ଆସୁଛି ଆହୁରି କେତେ ମାଛ ନେଇକି ଆସୁଛନ୍ତି ପାଣି ଭିତରୁ ଦେଖନ୍ତୁ ଆପଣ ଜୁମ୍ କରି ଦେଖାଉଛି ଆହୁରି ମାଛ ନେଇକି ଆସୁଛନ୍ତି ସମୁଦ୍ର ଭିତରୁ କାହିଁକିନା ବର୍ଷା ପାଗ ହେଇଛି ନା ସେଥିପାଇଁ ମାଛ ଟିକେ ଅଧିକା ହେଇଛନ୍ତି ନେଇକି ଆସୁଛନ୍ତି ଆମ ଖାନଦାନିଆ ଗାଡ଼ି ଏଠି ଛିଡ଼ା ହେଇଛି ମାଛ ନେଇକି ଆସୁଛନ୍ତି ଗାଈ ଦେଖନ୍ତୁ ମାନେ ମୋ ସାଙ୍ଗରେ ଦୁଇ ଜଣଙ୍କୁ ନେଇକି ଆସିଥିନି ସିଏ ତାଙ୍କର ଏଠି ତାଙ୍କର ରିଲ୍ସ ବନାଉଛନ୍ତି ଚାଲନ୍ତୁ କେମିତି କ'ଣ ରିଲ୍ସ ବନାଉଛନ୍ତି ଦେଖିବା ଟିକେ ମୁଁ ପଳେଇ ଆସିଥିଲି ଟିକେ ମାଛ ଦେଖିବା ପାଇଁ ଏଠି ମୋତେ ଛାଡ଼ି ଦେଇକି ସେ ପଳେଇଛନ୍ତି ରିଲ୍ସ ବନେଇବା ପାଇଁ ଚାଲନ୍ତୁ ଦେଖିବା ଏ ଦେଖନ୍ତୁ ଏଇ ଯେଉଁ ଦୁଇଟା ଛୁଆ କ'ଣ କେମିତି ରିଲ୍ସ କରୁଛନ୍ତି ଦେଖନ୍ତୁ ମିଲନ କୁମ୍ଭୀର ଆଇଲା ପଳେଆ ଇଆଡ଼ିକି କୁମ୍ଭୀର ଆଇଲା ଟେକି ନେଇଯିବ ଦେଖନ୍ତୁ ଆମ ଟୋକାକୁ ଦେଖନ୍ତୁ ମାନେ ରିଲ୍ସ ରେଡ଼ି କ'ଣ କେମିତି ଚାଲିଛି ଓକେ ଠିକ୍ ଅଛି ମିଲନ ତୁମେ ଟିକେ ଆକ୍ସନ୍ ଦେଖେଇଲ ମୁଁ ଟିକେ ଗାଈ ମାନେ ଦେଖେମି ଟିକେ ମୋ ଫ୍ରେଣ୍ଡ ମାନଙ୍କୁ ଦେଖନ୍ତୁ ଫାଇନାଲି ଆମ ମାଷ୍ଟର ସିଏ ଆମ ଇଏ ଘରକୁ ବାହାରିଲେ ହେଲେ ସନ୍ଧ୍ୟା ହେଇଗଲାଣି ତାକୁ ତ ତାର କୁମ୍ଭୀର ନେଇଥାନ୍ତା ନେଇକି ପଳେଇ ଆଇଲେ ବିଦେଶ ତା ଗୁଡ଼ ଧରିଛି ମୁଁ ତା ହାତ ଗୋଡ଼େ ଟେକି ଟେକି ଘିନି ପଳେଇ ଆଇଲେ ପୁରା ଅଲଗା ରେଟ୍ ଦେଖିବ ଦି ଭାଇ ରାଗି ହଉଛନ୍ତି କୁମ୍ଭୀର ତା ସ୍ତ୍ରୀ କୁମ୍ଭୀର ତା ସ୍ତ୍ରୀ ଦେଖା କୁମ୍ଭୀର ଜାତି ଭାଇ ଜାଣି ପାରୁନାହିଁ ଚାଲନ୍ତୁ ଗାଈ ଯିବା ଚାଲ ଫାଇନାଲି ପଳେଇ ଯିବା କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଫେର କିଏ ଟାଣି ଟୁଣା ନେବ ରାତିରେ ହେଲାଣି କେହି ତୋର ଅଟକା ଉଟକି କରିଦେବେ କହିହବନି ଏରିଆ ବି ସେଇଆ ହଁ ତ ଆସନ୍ତୁ ଫାଇନାଲି ବୁଲାବୁଲି ଏଠି ବହୁତ ସାରା ମାନେ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଆସନ୍ତୁ ଆମ ସହିତ ଫାଇନାଲି ଏବେ ଯିବା ଘରକୁ ରିଟର୍ନ କରିବା ଆଉ ଚାଲ ଗାଡ଼ି ତ ଠିଆ ହେଇଛି ଆମ ଖାନଦାନ ଗାଡ଼ି କାହିଁ ଠିଆ ହେଇଛି ନିଞ୍ଜା ନିଞ୍ଜା ଯାଉ ଏଟା ଆମ ଗାଡ଼ି ଆମେ ତ ଏନ୍ଜୟ କରୁ ତମେ ବି ଏନ୍ଜୟ କରନ୍ତୁ ଲାଇକ୍ ସେୟାର ଟିକେ କରନ୍ତୁ କମେଣ୍ଟ ଟିକେ ଜଣାନ୍ତୁ କମେଣ୍ଟଟା ନିହାତି କରି ଜଣାନ୍ତୁ କେ ଷ୍ଟେଟ୍ରୁ କହୁଛନ୍ତି କୋଉ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ଆଉ ଗୋଟେ ଜିନିଷ ମିଲନକୁ ପଛରେ ମାରନ୍ତୁ ମିଲନକୁ କିଏ ଟେକିକି ନେବ ତା କମେଣ୍ଟ କରି ଜଣାନ୍ତୁ ଯାହା ବି ହେଇଯାଉ ଆକୁ କୁମ୍ଭୀର ଗୋଟେ ଛାଡ଼ିବ କେତେ ଜଣ ଛାଡ଼ତେ ଆସିବ କମେଣ୍ଟ ମାରନ୍ତୁ ଫାଇନାଲି କୁମ୍ଭୀର ଯେଠି ଧରା ହବ ମିଲନକୁ ସେଠିକି ନେଇକି ଯିବା ତାକୁ ବାନ୍ଧିଦବା ସେ କୁମ୍ଭୀର ଯାହା ବି ହେଇଯାଉ ଚାଲନ୍ତୁ ଯିବା ବାହାରିବା
କାହିଁକି ନା ସେ ହଉଛି ବୀରେଶ ସ୍ତ୍ରୀ। ବାହାରିଲେ ଆମର ଗାଡ଼ି ବିରେ ସବୁ ବୁଲଉଛନ୍ତି ନିଞ୍ଜାଟା ନା ଟିକେ ଜାଗା ଦରକାର ଯାହା ବି ହଉ ନିଞ୍ଜା ମିଲନକୁ ମଝିରେ ବସିବା କାରଣ ସେ ଜାଣିଥିଲେ ମୁଁ ଆପଣଙ୍କୁ କହିଥିଲି ଆଉ ଟିକେ ମଝିରେ ନ ବସିବା ସେ ଚାଲନ୍ତୁ ଦେଖିବ ହଁ ଚାଲ ହଁ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଆମ ବୋଉ ଆସିବେ ତ ବୋଉ ଆସିବ